ଚାଲିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସରକାରୀ ମୁଖ୍ୟ ଚିକିତ୍ସାଳୟରେ। ଗୋଟିଏ ଦିନରେ ତିନି ଜଣ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ତାତିଛନ୍ତି ଲୋକେ। ଏହି ଘଟଣାକୁ ନିନ୍ଦା କରିବା ସହ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ ମେତନଟି ଥାନା ଅନ୍ତର୍ଗତ ନଙ୍ଗଳକଟା ଗ୍ରାମର ହରିଶ୍ଚନ୍ଦ୍ର ମହନ୍ତଙ୍କ ସ୍ତ୍ରୀ ବାସନ୍ତୀ ମହନ୍ତ ପ୍ରସବ ପାଇଁ ବାରିପଦା ପିଆରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ନବଜାତ ଶିଶୁ ଜନ୍ମ ହେବାର କିଛି ଘଣ୍ଟା ପରେ ବାସନ୍ତୀଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ଡାକ୍ତର ଓ ନର୍ସଙ୍କୁ ବାରବାର ନିଦ୍ର ହୋଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ କେହି। ଫଳରେ ବାସନ୍ତୀଙ୍କ ମୃତ୍ୟୁ ହୋଇଯାଇଥିବା ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଅଞ୍ଚଳର ବିୟୁଟି ବେହେରା ଓ ଗଜଡିହ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରାଙ୍କ ମଧ୍ୟ ପ୍ରସବ ବେଦନା ହେବାରୁ ଚିକିତ୍ସା ପାଇଁ ପିଆର୍ଏମ୍ରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଉପଯୁକ୍ତ ଚିକିତ୍ସା ଅଭାବରୁ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏହି ଘଟଣାରେ ବାସନ୍ତୀ ମହନ୍ତଙ୍କ ପରିବାର ଲୋକେ ନ୍ୟାୟ ଦାବିରେ ହସ୍ପିଟାଲ ପରିସରରେ ହୋହାଲ୍ଲା କରିଥିଲେ। ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ପରେ ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ୱାର୍ଡ କାଉନସିଲର ରାଜ ଗୁପ୍ତା ଓ ବିଜେପି ନେତା ଫାଗୁ ହାଂସଦ ପ୍ରମୁଖଙ୍କ ସହ ବହୁ ବିଜେପି କର୍ମୀ ତଥା ମୃତକଙ୍କ ପରିବାର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପିଆର୍ଏମ୍ରେ କାର୍ଯ୍ୟରେ ଅବହେଳା କରୁଥିବା ସମ୍ପୃକ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ବିଜେପି ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆଜି ଗୋଟେ ହସ୍ପିଟାଲରେ ମହିଳା ମରିଯାଇଛନ୍ତି, ପେଟରେ ତାଙ୍କର ଛୁଆ ଥିଲା, କାଲି ଡେଲିଭରି ହେଲା ପରେ ତାଙ୍କର ସିଲେଇ ଫାଟିଗଲା, ତାପରେ ବ୍ଲିଡିଂ ହେଲା। ଯେତେବେଳେ ଯାଇକି ଡକ୍ଟରଙ୍କୁ ଡାକାଗଲା, ଡକ୍ଟର କହିଲା ତୁମେ ମାନେ କଣ ଛୁଆ ଜନ୍ମ କରିନ, ତୁମେ ମାନେ କଣ ଜାଣିନ ଯେ ଛୁଆମାନଙ୍କୁ କେମିତି ପଢାଯାଏ, କେମିତି ସମ୍ଭାଳାଯାଏ, ଯାହା ନିଜେ ରକ୍ତ ପୁଛ। ଗୋଟେ ବାଲ୍ଟିରେ ସେମାନେ ରକ୍ତ ଭରିକି ରଖିଛନ୍ତି, ସବୁ ଡକ୍ଟରକୁ ନେଇକି ଦେଖାଉଛନ୍ତି, ଦେଖୁଛ ଆଜ୍ଞା ବାଲ୍ଟି ରକ୍ତରେ ଭରିଗଲାଣି। ତାପରେ ବି ନା ଡାକ୍ତର ଆସୁଛି ନା ନର୍ସ ଆସୁଛି, ଆଜ୍ଞା ଏଠି ବ୍ୟବସାୟ ଚଲେଇଛନ୍ତି ଯେ ମାନେ ଯଦି ଇଲାଜ ହବ ଧନୀ ଲୋକମାନେ ନର୍ସିଂହୋମ୍ ଚାଲ, ନର୍ସିଂହୋମ୍ରେ ଆମକୁ ତୁମକୁ ସିଜାରିଂ କରିବା, ନର୍ମାଲ କରିବା, ପଇସା ଚାଲିଯିବା। ଯଦି ଗରିବ ଲୋକ ଗୋଟେ ହସ୍ପିଟାଲ ଯିବ, ସେ ଅଭଦ୍ର ଆମି ଭାଷାରେ ଡାକ୍ତରମାନଙ୍କ ଗାଳି ଶୁଣିବ ଏବଂ ଏହିପରି ରାସ୍ତାରେ ମରିବ ଏବଂ ମରି ଚାଲିଛି। କାଲି କାଲି ରାତିରୁ ଆଜି ପର୍ଯ୍ୟନ୍ତ ଚାରି ଜଣ ମହିଳା ମରିସାରିଲେଣି। ଏଇଟା କଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଇଛି କିନ୍ତୁ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଇଟା କଣ ବିଜୁ ବାବୁଙ୍କର ଚାଲିଛି? ଏଇଟା ସବୁ କାହିଁକି ମିଛ ଇଏ ଚଲେଇଛନ୍ତି ଛଳନା? ଦୟାକରି କିଏ ନାରୀମାନଙ୍କୁ ନ୍ୟାୟ ଦିଆଯାଉ, ରୋଗୀମାନଙ୍କୁ ନ୍ୟାୟ ଦିଆଯାଉ। ଆଜି ରାଜରାସ୍ତାରେ ସବୁ ଲୋକ ଓହ୍ଲାଇଛନ୍ତି, ଆଜି ସମସ୍ତଙ୍କୁ କଷ୍ଟ ହଉଛି। ଗୋଟେ ମା ମରିଛି, ତାର ଛୋଟ ଛୋଟ ଛୁଆ, କିଏ ଲଢିବ ତା ପାଇଁ? ତାଙ୍କୁ କିଏ ପୋଷିବ? ଆଜି ବାପ ଆଜି ଅଛି, କାଲି ବା ଆଇବ, ତା ଛୁଆମାନଙ୍କର କଣ ହବ? ଏ ସରକାର କହିବ ଛୁଆମାନଙ୍କର କଣ ହବ? ତା ମା ଯେ ଚାଲିବା, ସରକାର ଦବ ତା ଉତ୍ତର, ଆସିକି ରାସ୍ତାରେ ଲାଠି ଚାର୍ଜ କରିବ, ଅଟକେଇବ। କାହିଁକି ଜନତା ମାନଙ୍କୁ ଅଟକେଇବ? ହସ୍ପିଟାଲ ସେ ଡକ୍ଟର ମାନଙ୍କୁ କାହିଁକି ଅଟକଉନି? ସେମାନେ ଅଭଦ୍ର ଭାଷାରେ ଜନତାକୁ ଗାଳି ଦଉଛନ୍ତି, କାହିଁକି ଡକ୍ଟରଙ୍କ ପାଇଁ କିଛି ହଉନି? ଗୋଟେ ଦିନ ସସ୍ପେଣ୍ଡ କରିଦେବେ, ତାପରେ ଛାଡ଼ିଦେବେ, କାହିଁକି? ଆମ ଜୀବନ କଣ ସସ୍ତା? ଆମେ କଣ ରାସ୍ତାରେ ଗଢିବା ପାଇଁ ଆଇଛୁ? ଯଦି ଧନୀ ହେଲୁ ବଞ୍ଚିବୁ, ଯଦି ଗରିବ ହେଲୁ ମରିବୁ, ଏଇଟା କେତକା ନ୍ୟାୟ? ଯଦି ନ୍ୟାୟ କରୁଛି ରବୀନ୍ଦ୍ର ବାବୁ କରୁଛନ୍ତି, ସମସ୍ତଙ୍କ ପାଇଁ ସମାନ କରନ୍ତୁ, ନହେଲେ ଏଇଭଳି ରାସ୍ତାରେ ଲଢେଇ ହବ, ସବୁଦିନ ଲଢେଇ ହବ। ମୋ ନାମ ସଭାପତି ଅତା, ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ ଅଛି। ଗତକାଲି ଡାକ୍ତର ମାନେ ଚାରି ଜଣ ଗାଇନିଂ ପେସେଣ୍ଟକୁ ଅପରେସନ କରିଥିଲେ, ତ ସେଇ ଚାରି ଜଣ ଯାକଙ୍କର ଅବସ୍ଥା ସିରିୟସ ହେଲା, ସେଥିରୁ କାଲି ରାତିରେ ଜଣେ ମହିଳାଙ୍କର ଡେଥ୍ ହେଇଯାଇଥିଲା, ଆଜି ଦୁଇ ଜଣ ମହିଳାଙ୍କର ଡେଥ୍ ହେଇଗଲା। ତାଙ୍କର କୁନି କୁନି ଛୁଆ ଅଛି, ତାଙ୍କର ଡେଥ୍ ହେଇଯିବା ପରେ ସେମାନଙ୍କୁ ଜବରଦସ୍ତି ହସ୍ପିଟାଲରୁ ଘରକୁ ନେଇଯିବା ପାଇଁ କହିଲେ। ସେମାନେ ଯେତେବେଳେ କହିଲେ ଯେ ଆମର ଯେଉଁ ଅପରେସନ କରାଗଲା, ଏହା ଫଳରେ କ'ଣ ନା ତାଙ୍କର ବ୍ଲିଡିଂ ହେଇଛି, ତିନି ଜଣ ଯାକଙ୍କ ମହିଳାଙ୍କର ସେମ୍ ଦଶା, ତିନି ଜଣ ଡାକ୍ତରଙ୍କର ମାନେ ଯେଉଁ ମହିଳାମାନଙ୍କର ପେଟ ବାଟୁ ହେଉଛି, ବ୍ଲଡ଼ ବହୁତ ଲେଖାଏଁ ବ୍ଲଡ଼ ବାହାରିଛି। ସେମାନେ ଯେତେବେଳେ ଯାଇକି ଡାକ୍ତରଙ୍କୁ ଡାକିଛନ୍ତି, ନର୍ସକୁ ଡାକିଛନ୍ତି, କେହି ତାଙ୍କ କଥା ଶୁଣିନାହାନ୍ତି। ଇଭିନ୍ ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ସେ ମଧ୍ୟ ଶୁଣିନାହାନ୍ତି, ଆଉ ସେମାନଙ୍କୁ ଅକଥା କହିଛନ୍ତି ଯେ ତମେ କ'ଣ ପିଲା ଜନ୍ମ କରିନ? ଯେତେବେଳେ ତାଙ୍କର ମହିଳା ପେସେଣ୍ଟ ଯାଇ ପେସେଣ୍ଟର ମହିଳାମାନେ ଯାଇଛନ୍ତି, ତମେ କ'ଣ ପିଲା ଜନ୍ମ କରିନ? ଦୌଡ଼ି ଆସୁଛ ଆମକୁ ଏଠି କହିବା ପାଇଁ, ଏହା କ'ଣ ନ୍ୟାୟଚିତ କଥା? ହସ୍ପିଟାଲ ତୁମେ ଅଛ କ'ଣ ପାଇଁ? ରୋଗୀଙ୍କୁ ସେବା କରିବା ପାଇଁ ତମ ଦରମା ପାଉଛ, ତମେ ସରକାରଙ୍କଠୁ
पाख दरमा नहीं कि तुम नाइट ड्यूटी रोचे तुम डे ड्यूटी रोचे मॉर्निंग ड्यूटी रोचे तुम ड्यूटी समय कौन कर आज्ञा से ड्यूटी रूम बस कि मोबाइल बस कि देखती बस कि विभिन्न जिनस एसी रूम भिड देखते डाकिला बेलू से जो मशा जो दबा कथा मशा धूप दवा कथा से मशा धूप पैसा डाक्तरखाना डाक्तर मान सी समस्ते खाई दौंती प्रशासनिक अधिकारी पीआर मेडिकल कॉलेज एंड हॉस्पिटल बारीपदा आज जो दुखद घटना घटला से शोक संतप्त परिवार को तांकर मृतदेह को अंत्येष्टि क्रिया रे 20,000 टंका साहाय्य प्रदान करा गला रेड क्रॉस पांठि द्वितीय रे तांकर जो अभिजोग से जो अभिजोग रास्तारोक करते अभिजोग अनुसार गोटे फैक्ट फाइंडिंग कमिटी गठन कराई से तांकर जो अभिजोग अच्छी तापर पुंगानुपुंग तदंत करेंगे जहाँ फाइंडिंग आसो ता अनुसार कार्यानुष्ठान ग्रहण कर तृतीय जो छोट शिशु दुईटी अच्छा से माँ छाड़गले तापर डीसीपी इनक्वारी करेंगे इनक्वारी कर सारापर तर जो प्रतिपोषण तुरंत पदक्षेप ये सात दिन भितर आम करने धार्य कर भितर आम सारे जगदीश महंत कौन है घटना मुसी रात 9 बेले मान से टीरु काढ़ीदे एवं नॉर्मल पेशेंट भल कथबार्ता है सब भल घूरी आसला बेलू मत फोन कले रोगी आम सीरीयस हो गला कि ना ब्लीडिंग हो तो ब्लीडिंग होती डाक्तर को कह डाक्तर मैंने आम कथा शुणुना जे नर्स दीदी से कहला कौन कुछीवापे रही ब्लीडिंग हुए नी कि स्त्री लोक मान आजा ना से डक्टर को चिन्ह प्रथम थर आस मुसी पहुँचला बेलू से डेथ तापर ये मुझे पचारि किए है छुआ कहीं आपर से दीदी जड़े रेगिंग कर स्त्री थी रेगिंग कर डॉक्टर भी आसी ना आउटा राति लिखी से औषध भी मिललानी ब्लड आनी ब्लड भी देना से ब्लड एवं भी आमको आम जो डिस्चार्ज देदेले सेटार भी ब्लडटा देना रखिंट ना यमी आग को आउ केस न हुए से जो अवहेला करा जमी न हुए आमको जमी न्याय जो डॉक्टर माने काली ऑपरेशन थिएटर थिले एवं ऑपरेशन करथिले से माने कि तांको नाम काही कि गोपन रखा जाई छी जते पचारिले मध्य से माने काही के कथा कहू नाती से डॉक्टर माने जे सामना को आसुनाती जो चतुर्थ पेशेंट जण को सुख सुख होची तारो ट्रीटमेंट चली छी बर्तमान से भी बंचिबो के नाही से भगवान जानती भगवान ऊपर भरोसा ताले माने डॉक्टर खाने रही के करू छंती कोन ए सीडीएम कोन करथुंती ए सीडीएम कोन देखु हॉस्पिटल कौन चलती कहीं प्रति तुरंत एक्शन दिया जाऊ नहीं आम दाबी से डाक्तर मान प्रति तुरंत एक्शन दिया जाऊ चाकरी निलंबन करा जाऊ एवं ए जो पेशेंट मरी जाइछंती से तार जो छोट छुआ सार कि भरण पोषण हम तार संसार किपर चल सरकार बहन करतु खर्च दिंतु ये आम दाबी ना आंदोलन आहरी तीव्रतर हम कौन है घटना जो सब मुझे राति 9 बेले मानने को काढ़ीदे
ଏବଂ ନର୍ମାଲ ପେସେଣ୍ଟ ଭଲ କଥାବାର୍ତ୍ତା ହେଲା ସବୁ ଭଲ ଘୁରି ଆସିଲା ବେଳକୁ ତାକୁ ମୋତେ ଫୋନ୍ କଲେ ଯେ ରୋଗୀ ଆମର ସିରିୟସ୍ ହେଇଗଲା ସେଥିପାଇଁ ନା ବ୍ଲିଡ଼ିଙ୍ଗ ହେଉଛି ବ୍ଲିଡ଼ିଙ୍ଗ ହେଉଛି ଯଦି ଡାକ୍ତରକୁ କୁହ ତାହେଲେ ଡାକ୍ତରମାନେ ଆମ କଥା ଶୁଣୁନାହାନ୍ତି ଯେ ନର୍ସ ଦିଦି ସେ କହିଲା କ'ଣ ଶୁଣିବା ପାଇଁ ଆମେ ଏଠି ରହିଛୁ ବ୍ଲିଡ଼ିଙ୍ଗ ହୁଏନି କେଉଁ ଡକ୍ଟର ଥିଲେ ଜାଣିଛନ୍ତି ଆଜ୍ଞା ମୁଁ ଯିବି ପ୍ରଥମ ଥର ଆସିଛି ତ ସେ କଥା କ'ଣ କ'ଣ ହେଲା ତାପରେ ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ସେ ଡେଥ୍ ହେଇଛି ତାପରେ ଏଠି ମୁଁ ପଚାରିଲି କି କିଏ ହେଲା ଛୁଆ କାହିଁ ନା ସେଠି ଦେଇଛି ତ ଆଉ ତାପରେ ସେ ଦିଦି ଜଣେ ତାଙ୍କୁ ରେଗିଂ କରିଛନ୍ତି ଆମର ତାକୁ ରେଗିଂ କରିଛନ୍ତି ଆଉ ସେ ଡକ୍ଟର ବି ଆଉ ଆସିନାହାନ୍ତି ଆଉ ଯେଉଁଟା ରାତିରେ ଲେଖିଦେଇଥିଲେ ସେଇଟା ଔଷଧ ବି ମିଳିଲାନି ବ୍ଲଡ଼ ଆଣିଥିଲେ ବ୍ଲଡ଼ ବି ଦେଇନାହାନ୍ତି ସେ ବ୍ଲଡ଼ ଏବେ ବି ଆମକୁ ଆମେ ଯେଉଁ ଡିସଚାର୍ଜ ଦେଇଦେଲେ ସେଠାରେ ବି ବ୍ଲଡ଼ଟା ଆମର ଦେଇନାହାନ୍ତି ରଖିଛନ୍ତି କ'ଣ ଦାବି ରଖୁଛ ତୁମେ ଆଜ୍ଞା କ'ଣ ଦାବି କରୁଛ ନା ଏଇଟା ଯେମିତି ଆଗକୁ ଏଇଭଳିଆ ଆଉ କେସ୍ ନ ହୁଏ ସେଥିପାଇଁ ଏବଂ ଏଇ ଯେଉଁ ଅବହେଳା କରୁଛନ୍ତି ଆଉ ସେଇଟା ଯେମିତି ନ ହୁଏ ଏବଂ ଆମକୁ ଯେମିତି ନ୍ୟାୟ ଆଉ ଆପଣଙ୍କ ପରିଚୟଟା ଡକ୍ଟର କୃଷ୍ଣ ଚନ୍ଦ୍ର ମହାପାତ୍ର ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କ'ଣ ହେଇଛି ଆଜି ଘଟଣା କ'ଣ ହେଇଛି ଏକ ଦୁଃଖଦ ବିଷୟ ଯେଉଁଟା କି ମାନେ ସମସ୍ତଙ୍କୁ ମର୍ମାହତ କରୁଛି କଷ୍ଟ ଦେଉଛି ବାରିପଦା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲାବେଳେ ଯେଉଁ ଫ୍ୟାସିଲିଟି ଯେଉଁ ସୁବିଧା ମିଳୁଥିଲା ଏଇଟା ମେଡ଼ିକାଲ କଲେଜ ହେଲା ପରେ ତା'ର ବିପରୀତ ହେଇଛି ଏଇଟା ରେଫର ସେଣ୍ଟର ହେଇଯାଇଛି ଯେଉଁମାନେ ବି ଏଠି ଟ୍ରିଟମେଣ୍ଟ ହେଉଛନ୍ତି ବହୁତ ଅବହେଳାର ପାତ୍ର ଶିକାର ହେଉଛନ୍ତି ପେସେଣ୍ଟ ଏବଂ ପେସେଣ୍ଟମାନଙ୍କ ଆଟେଣ୍ଡାଣ୍ଟମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି ନର୍ସଠାରୁ ଆରମ୍ଭ କରି ଷ୍ଟାଫ୍ମାନେ ଡକ୍ଟରମାନେ ଅବର୍ଣ୍ଣନୀୟ ଆପଣ ଦେଖନ୍ତୁ ବିଶେଷ କରି ଗାଇନିଂ ୱାର୍ଡ଼ରେ ଯଦି ଯିବେ ଯେଉଁଭଳି ଭାବରେ ସେଠି ଟ୍ରିଟମେଣ୍ଟ ହେଉଛି ସେଟା ଅତ୍ୟନ୍ତ ଦୁଃଖଦାୟକ କଥା ହେଉଛି ଏ ପେସେଣ୍ଟ କାଲି ଆଡ଼ମିସନ୍ ହେଇଥିଲେ ଆଡ଼ମିସନ୍ ହେଲା ପରେ ସେ ସିଜରିଆନ୍ ହେଇକି ଅପରେସନ୍ ହେଇକି ପିଲା ହେଲା ତାପରେ ରାତି ସେ ଡେଥ୍ କରିଗଲା ଚାରିଟା ବେଳକୁ ତାର କାରଣ କ'ଣ ନା ତାକୁ ଅବହେଳା କରାଗଲା ତା'ର ବ୍ଲିଡ଼ିଙ୍ଗ ହେଲା ଯେଉଁଠି ଅପରେସନ୍ ହେଇଥିଲା ଯେଉଁ ଜାଗାରେ ସେଠି ବ୍ଲିଡ଼ିଙ୍ଗ ପ୍ରବଳ ମାତ୍ରାରେ ହେଲା ବ୍ଲିଡ଼ିଙ୍ଗ ହେବା କାରଣରୁ ଯେତେବେଳେ ତାଙ୍କ ଆଟେଣ୍ଡାଣ୍ଟମାନେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେଉଁ ଷ୍ଟାଫ୍ମାନେ ଥିଲେ ଯେ ଆପଣ ଆସନ୍ତୁ ଟିକେ ଦେଖନ୍ତୁ ଆଜ୍ଞା ଏତେ ବ୍ଲିଡ଼ିଙ୍ଗ ହେଉଛି ଗୋଟେ ପୁଛ ଆମେ କ'ଣ ଏଠି ପୁଛିବା ପାଇଁ ରହିଛୁ କି ଆମେ କ'ଣ ଚାକିରି ତୁମ ପେସେଣ୍ଟ ପୁଛିବୁ ତାହେଲେ ଏଠି କ'ଣ ପାଇଁ ଚାକିରି କରୁଛନ୍ତି ଆମକୁ ଜଣାନ୍ତୁ ସେମାନେ କ'ଣ ପାଇଁ ଚାକିରି କରୁଛନ୍ତି ଜଣେ ପେସେଣ୍ଟର ଅପରେସନ୍ ହେଇଛି ତା'ର ବ୍ଲିଡ଼ିଙ୍ଗ ପ୍ରବଳ ମାତ୍ରାରେ ହେଉଛି ତୁମେ ତାକୁ ପୁଛିବନି ତାକୁ ଦେଖିବନି ଟ୍ରିଟମେଣ୍ଟ କରିବନି ଯାହା କାରଣରୁ ସେ ବ୍ଲିଡ଼ିଙ୍ଗ ହେଇ ହେଇ ସେ ଲୋକଟା ଇଞ୍ଜେକ୍ସନ୍ ଗୋଟେ ଲେଖିଦେଲେ ସେ ଇଞ୍ଜେକ୍ସନ୍ ମିଳିଲା ନାହିଁ ତାପରେ କହୁଛନ୍ତି ତୁମେ ଯାଅ ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଇଆସ ଆମେ ଇଞ୍ଜେକ୍ସନ୍ ଦେଖୁଛେ ଆମେ ଇଞ୍ଜେକ୍ସନ୍ ଦେଖୁଛେ ବ୍ଲଡ଼ ନେଇଆସ ସକାଳେ ତିନିଟା ସାଢେ ତିନିଟା ବେଳେ ଜଣେ ହଠାତ୍ ବ୍ଲଡ଼ କେଉଁଠି ପାଇବ ଆଉ ସାଙ୍ଗେ ସାଙ୍ଗେ ତ ବ୍ଲଡ଼ ସର୍ଟେଜ୍ ହେଇନଥିବ ତା ମାନେ ଦିନ ସାରା ତାକୁ ବ୍ଲିଡ଼ିଙ୍ଗ ହେଇଛି ତାକୁ ଅବହେଳା ତୁମେ କରିଛ ଆପଣ କହିବା କଥା ହେଉଛନ୍ତି ପୁରା ଟୋଟାଲ ଚିକିତ୍ସାର ଅବହେଳା କରାଇ ପୂର୍ଣ୍ଣ ଭାବରେ ଅବହେଳା କାରଣରୁ ଆମର ମୃତ୍ୟୁ ହେଇଛି ପାଇଁ ଡକ୍ଟର ଏବଂ ଏଠିକା ଥିବା ଦାୟିତ୍ୱରେ ଥିବା ଷ୍ଟାଫ୍ ମାନେ ଦାୟୀ ଏବଂ ତା ପୂର୍ବରୁ ମଧ୍ୟ ଆହୁରି ଜଣଙ୍କର ହେଇଛି ଏଠି ଆଉ ଜଣେ ବି ସୁକ୍ଷୁକ ଅବସ୍ଥାରେ ଅଛି ଏଭଳି ଏଟା ମରଣ ଜନତା ପାଟିଛି ତେଣୁ ଡ୍ୟୁଟିରେ ଥିବା ଡାକ୍ତର ଆଉ ଯେଉଁ କର୍ମଚାରୀ ତାଙ୍କ ପ୍ରତି ଆମେ କ'ଣ ଆପଣ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ତାକୁ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ନର୍ସ ଯେଉଁ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି ସେମାନେ କାହିଁକି ଅବହେଳା କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି ସେଠି ସିସି କ୍ୟାମେରା ରହୁ ଏବଂ ସବୁବେଳେ ତାଙ୍କ କଥା ରେକର୍ଡିଂ କରାଯାଉ କେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି ଆଟେଣ୍ଡାଣ୍ଟ ମାନେ ତାପରେ ଏଇ ପେସେଣ୍ଟ ମରିଲା ପରେ ଧର ପିଏମ୍ ନ କରି ପଠେଇ ନ କରିକି ତାଙ୍କୁ ପଠେଇ ଦେଉଛି ଏଇଟା ତ ଏକଦମ ତାଙ୍କ ନିଜ ଦୋଷ ଦୁର୍ବଳ ତାଙ୍କୁ ଲୁଚିବା ପାଇଁ କରୁଛନ୍ତି ଯେ ପେସେଣ୍ଟ ମରିଛି ତାର ପିଏମ୍ ଜରୁରୀ ଅଛି କ'ଣ ପାଇଁ ପେସେଣ୍ଟଟା ମରିଲା ତାକୁ ନ କରିକି ତୁମେ ତାକୁ ପଠେଇ ଦେଉଛ ମାନେ ତାର କାରଣ କ'ଣ ତେଣୁ ଆକୁ ତଦନ୍ତ ସାପେକ୍ଷ ଏବଂ ଏଟାକୁ ତଦନ୍ତ କରାଯାଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଠିକ୍ ଆପଣଙ୍କ ପରିଚୟଟା ଯଦୁପତି ମହାନ୍ତ ଘର କେଉଁଠି ଲଙ୍ଗଳ କଟା କ'ଣ ହେଇଛି ଘଟଣା କାଲି ଆଜ୍ଞା ଆମେ ଦିନ 12 ଗୋଟେ ବେଳେ ଆମର ଖୁରୀଙ୍କୁ ଆଣିକି ମେଡ଼ିକାଲ ଆଡ଼ମିଟ୍ କଲୁ ସିର୍ଜରୀ ହେବାର ଥିଲା ସିର୍ଜରୀ ବି 7 ବେଳେ ହେଇଛି ଝିଅଟେ ଜନ୍ମ ହେଲା ଜନ୍ମ ହେଇସାରିଲା ପରେ 10:30 ବେଳୁ ବ୍ଲିଡ଼ିଙ୍ଗ ଷ୍ଟାର୍ଟ ହେଲା ବ୍ଲିଡ଼ିଙ୍ଗ ଷ୍ଟାର୍ଟ ହେଲା ପରେ ଆମେ ବ୍ଲଡ଼ ଫ୍ଲଡ୍ ସବୁ ଆଣିକି ଦେଲା ପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ନର୍ସମାନଙ୍କର ଅବହେଳା ଯୋଗୁଁ ତାଙ୍କ ଜୀବନ ଚାଲିଯାଇଛି ପୁଣି ସକାଳୁ ଆପଣ ପେସେଣ୍ଟକୁ ନେଇକି ଘୁରି ଯାଇଥିଲେ ପୁଣି ଘୁରିକି ଆସିଲେ କ'ଣ ସିଲେଇରୁ ବ୍ଲଡ଼ ବାହାରିଥିଲା ସେ ଡେଥ୍ କଲେ ତାପରେ ଆମକୁ ଗୋଟେ ଲାଗିଲା କି ଆମର ଆମର ଗୋଟେ ଜୀବନ ଗଲା ସିନା ସେମ୍ କେସ୍ କାଲି କାଲିକା ଡେଟ୍ରେ 4
ସିଜରିଂ ହେଇଥିଲା, ତାର ଦୁଇ ନମ୍ବର ବି ମରିଯାଇଛନ୍ତି, ତିନି ନମ୍ବର ବି ମରିସାରିଲେଣି, ଚାରି ନମ୍ବର ବାକି ଅଛନ୍ତି। ତେଣୁ ଆମେ ଆଉ କାହାର ଜୀବନ ନଯାଉ ଡାକ୍ତରମାନଙ୍କ ଅବହେଳା ଯୋଗୁଁ, ତେଣୁ ଆମେ ଆଉ ଥରେ ଫେରେଇକି ଆଣିଛୁ। ସମ୍ପୂର୍ଣ୍ଣ ଦାୟୀ କିଏ? ସେ ଷ୍ଟାଡିୟମ ଡାକ୍ତର ଆଉ ନର୍ସ। ଏ ନେଇକି ଆପଣ ଅଭିଯୋଗ କଲେ କି? ହଁ ସାର୍, କାହାର ଅଭିଯୋଗ କରିଛନ୍ତି? ଫାଣ୍ଡିରେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଫ।